ହ୍ୟାଲୋ ଏଭ୍ରିୱାନ୍, ଆଜି ରାତିରେ ମୋ ଟୋଟାଲ୍ ବି ଖାଇବାକୁ ଇଚ୍ଛା ହେଉନଥିଲା, କାରଣ ଗୁରୁବାର ପାଇଁ ପୁରା ସାଧା ହେଇଥିଲା। ଯାହା ବି ଆଡ଼ଜଷ୍ଟ କଲି। ମୋର କେୟାର ନେବା ପାଇଁ ଆଗ୍ଲୋ ଫେସ୍ ୱାଶ୍ ଆକ୍ନି ଷ୍ଟାର ନେଇଯାଇଛି। ପ୍ରଥମେ ତ ମୁହଁକୁ ବହୁତ ଭଲ ଭାବେ ବେବି ୱିପ୍ସରେ ମୁଁ କ୍ଲିନ୍ କରିନେଇଛି, କାରଣ ଆଜି ବହୁତ ହେଭି ମେକଅପ୍ ନେଇଥିଲି। ଏବେ ଫେସ୍ ୱାଶ୍ ମୁହଁରେ ଲଗେଇଥିଲି, ତାକୁ 10 ମିନିଟ୍ ପାଇଁ ଭଲସେ ମସାଜ କରିଦେଇଥିଲି। ଏହି ଫେସ୍ ୱାଶ୍ଟି ବହୁତ ବଢ଼ିଆ, ଆପଣ ସମସ୍ତେ ୟୁଜ୍ କରିପାରିବେ, ଯାହାର ରେଜଲ୍ଟ ମୁଁ ୱାଶ୍ କଲା ପରେ ଆପଣ ନିହାତି ଦେଖିପାରୁଥିବେ। ଆପଣଙ୍କ ମୁହଁକୁ ସବୁବେଳେ ସଫ୍ଟ କପଡ଼ାରେ ହିଁ ପୋଛୁଥିବେ, କାରଣ ଆମର ମୁହଁଟି ବହୁତ ସେନ୍ସିଟିଭ୍ ସ୍କିନ୍। ଏବେ ମୁଁ ଆଲୋଭେରା ଜେଲ୍ ଟିକେ ମୁହଁରେ ଲଗେଇଥିଲି, ତାକୁ 10 ମିନିଟ୍ ପାଇଁ ଭଲସେ ମସାଜ କରିଦେଇଥିଲି। ଆଲୋଭେରା ଜେଲ୍ ଆପଣଙ୍କ ଚେହେରା ପାଇଁ ବହୁତ ହିଁ ରେଜଲ୍ଟ ଭଲ ଦେଇଥାଏ। ଏହା ଆପଣଙ୍କ ଚେହେରାକୁ ଗ୍ଲୋ, ସାଇନିଂ ଆଉ ସଫ୍ଟ ରଖିଥାଏ। ଆଲୋଭେରା ଜେଲ୍ ଲଗେଇ ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ୟା ପରେ ମୁଁ ନେଇଯାଇଛି ଆକ୍ନି ଷ୍ଟାର। ଆକ୍ନି ଷ୍ଟାରକୁ ଲଗେଇଥିଲି, 2 ମିନିଟ୍ ପାଇଁ ତାକୁ ଭଲସେ ମସାଜ ଟିକେ କରିଦେଇଥିଲି। ଆପଣ କେମିତି ୱିଣ୍ଟର ସ୍କିନ୍ କେୟାର କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ୟା ପରେ ମୁଁ କ'ଣ କରୁଛି ଦେଖନ୍ତୁ। ଚେହେରାର ଗ୍ଲୋ ଆଣିବା ପାଇଁ ମୁଁ ଟିକେ ଚକୋଲେଟ୍ ସେକ୍ ପିଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।